ଠିକରେ ଇଲେକ୍ସନ୍ ବ୍ୟାନ୍ ହେଇଯିବ କରି ଦିଆଯାଇଛି। ଏଡ଼େ ବଡ଼ ବିଲ୍ଡିଂ ହେଇଛି, ବଢ଼ିଆ ଥାନା ହେଇଛି, ଚମତ୍କାର ଥାନା ହେଇଛି, ଇଲେକ୍ଟ୍ରି ଯାଇଛି, ପିଇବା ପାଣି ଯାଇଛି, ଟିକିଏ କନେକ୍ସନ୍ କଲ୍ ତ୍ରୁଟି ରହିଛି। ମୋ ଏରିଆରେ ଯାଉଛି, ମୁଁ ତୁରନ୍ତ ଆଗ ଦୃଷ୍ଟି ଆକର୍ଷଣ କରିବି, ତୁରନ୍ତ ତାକୁ କରା। ଥାନାଟାରେ ଆଗୁଅ ରହିବନି, ଥାନାରେ ପିଇବା ପାଣି ରହିବନି। ଭରତପୁର ମୋ ନିର୍ବାଚନ ମୋର ଭିତରେ ଯାଉଛି, ନିଶ୍ଚିନ୍ତ ଲାଗି ପଡ଼ି କରାଯିବ। ଲାଞ୍ଚ ପୃଥିବୀ ଯାକ ଅଛି, ସାରା ବିଶ୍ୱରେ ଯେଉଁ କଣ୍ଟ୍ରିକି ଯିବ ବିଶ୍ୱରେ ସବୁଠୁ ଜାଣିଛ ଧନୀ ରଷିଆ ପ୍ରେସିଡେଣ୍ଟ ପୁଟିନ, 300 ଘର ତାର, 300-150 ହେଲିକପ୍ଟର ପ୍ଲେନ ପୁଟିନର ଭୋଟ ସଂଗ୍ରହ କରି ରୋଷେଇ ପେପର ଦେଖ ଯାଇ। ଏବଂ ଖାଲି ସେତିକି ନୁହଁ, 750 କାର ମୋ ବୋପା ଲୋ ଇନ୍ଦ୍ରଙ୍କୁ ଦେଖିନି, ଶିବଙ୍କୁ ଦେଖିନି, ନାରାୟଣଙ୍କୁ ଦେଖିନି। ନାରାୟଣ ଏ ଧନ କଥା ଲକ୍ଷ୍ମୀର ତମର ବୁଝ ହେ କ'ଣ କରିଛି କିଅ ତାକୁ ତାକୁ ବର୍ଷ ସେ ତାର 19 ବାହା ହେଇଛି, ସେ ଏ ଗୋଟାଏ ଏବେ 23 ବର୍ଷ ନା 25 ବର୍ଷ ବାହା ହେଇଛି, ସେ ଦେଶରେ ଚଳିବ, ସେ ଫେରେ ଏବେ ବିପୁଳ ଭୋଟ ଜିତିଛି। ଭାରତରେ ଚଳିବନି ଆମ ଗଣତନ୍ତ୍ର ଚମତ୍କାର, ଅତି ଯେ ଦେଖେଇବ ଇତି ହେଇକି ଯିବ। ତେଣୁ ଏ ଯେଉଁ ଭଳିଆ ନରେନ୍ଦ୍ର ମୋଦି ED CBI ଇନକମ୍ ଟ୍ୟାକ୍ସ ରେଡ୍ କରିକିରି ପଇସା କମେଇଛି ଦେଖିଛ ଏ ଡ୍ରାଫ୍ଟରେ, ଆରେ ବାପରେ ବାପରେ। ଆଉ ମୁଁ କହୁଥିଲା କଂଗ୍ରେସବାଲା ପଇସା ଖାଇ ଯାଇକିରି, ମୁଁ ସବୁ ସୁଇଜ୍ ବ୍ୟାଙ୍କରୁ ଆଣିକି ପ୍ରତ୍ୟେକ ପାସ୍ବୁକ୍ରେ 15 ପୁରେଇବି, 15 କେତେରେ କେତେ ମୋ ଲକ୍ଷ ଏଇ ଦେଖିଲା ବେଳକୁ ତମେ ଡ୍ରାଫ୍ଟରେ କିଏ ଯା ନେଇଛ ଦେଖିଲଣି? ଆଲୋ ଭୋପାଲ ବିଜେଡ଼ିରେ ଖାଇଲ, ପେଟ୍ରୋଲରେ ଖାଇଲ, ଗ୍ୟାସରେ ଖାଇଲ, ଆଉ କେତେ ଖାଇବ କିଅ? ହଉ ଯା ଖାଇ ଯାଅ, ଲୋକ 2024 ଠିକ ଦେବେ। ମୁଁ ଜାଣିପାରୁନି, ତମେ ଯାହା ହଉ ମୋ ତମ ସାମ୍ବାଦିକ ମାନଙ୍କୁ ଧନ୍ୟବାଦ। ସେ ସାମ୍ବାଦିକ ମାନେ ବାହାର କରୁନି ନା କିଏ କରୁଛି? ଆରେ ଯୋଉ ଲିଷ୍ଟ ବାହାର କରୁଛି କିଏ କରୁଛି? ଇଣ୍ଡିଆ ରିପୋର୍ଟ NDR ମୋ ତଳୁ ଦେଖିଲେ ନା ମଝିରୁ ଦେଖିଲେ ନା ପଛରୁ ଦେଖିଲେ ନା ଆଗରୁ ଦେଖିଲେ ନା ଫିତା ପକେଇଲେ?